आपण समस्तंकु मो यूट्यूब चैनल को स्वागत। आज मानवीय चरित्र उपरे एक गप एक छोट कथाटे मु कहबी। पुरुष और नारी भगवान को दुईट सृष्टि मान सब समय पुरुष पर नारी आकर्षण रही नारी पुरुष आकर्षण रही जदिओ समाज एक धराबंधा श्रृंखल परस्पर को एक आकड़ भितर बांधि रखी तथापि सबु समय जुगे जुगे पुरुष पर नारी पाखे नारी दुर्बलता और नारी पुरुष दुर्बलता को केवे फांगी पार ना। एक परिप्रेक्षी में छोट गपटे कह दुईज झील सांग थे जड़े बहित आ जड़े अवैवाहित दुहे अति घनिष्ठ थी परस्पर सब कथा जन जन पागर कहते किसी भी लुचाछपा नाला कि गुप्त कथा नाला परस्पर जेहेतु निजर घनिष्ठ सांग तुम्हें सबकि भितर सेयार करते दिने बहित झील सांगटी कहला मो स्वामी प्रकृत रामचंद्र मो व्यतीत आ झीर को आड़ाखिर भी चाहिए मैंने बहित झील सांगटी कहला स्वामी हूँ रामचंद्र से भूल रे भी कौ झी को आड़ाखिर भी चाहबन कौन से झील जिते चेष्टा कले भी ताको निज सांगरे निज पालर पकई पारन अवहित झीटी खूब हसला और कहला कहीं भी रामचंद्र रुहते सुजोग मिले सब पुरुष एकाधिक नारी प्रति आकर्षित हो खराब संपर्क रखते बहित झील सांगटी एक आद माना ना जेहेतु निजर स्वामी को से देवता भाई मानुला जे स्वामी पर तार अगाढ़ मानते विश्वास थिला से यही अविवाहित झीलटर कथा को आद विश्वास कलानी आद गुरुत्व देना निज देवता भाई स्वामी ना एक शुणा को कष्ट दूसरा से कहला ठीक अच्छे सांग तु तो देखा मोठू बहुत सुंदरी मो स्वामी ही ते चिन्हते मैंने बहित झीटी कहला जे देख सांग मैंने मो स्वामी तेज चिन्हते और तु देखा बहुत सुंदरी तेणु गोटे परीक्षा कर देखू तु ही हारबू आउ जित कारण मो स्वामी प्रकृति रामचंद्र मैंने बहित झील सांगटी निज स्वामी एत विश्वास ये प्रगाढ़ दृढ़ विश्वास से प्रकृति लगुला जो स्वामी प्रकृति रामचंद्र क्या कौ झी को भी आड़खे के चाहबानी तेणु से मितर गोटे परीक्षा बा गोटे धरने जो गोटे बाजी पड़ा गोटे परीक्षा हवा गोटे बाजी पड़ा योजना मुताबक गोटे सन्धार बहित झील सांगटी कौन से जरूरी कारण दर्शाई निज स्वामी बाहर को चली आसला और अविवाहित झील सांग को सांगर रूम को जा रहा एवं आसला असल परीक्षार समय दिने बहित झील सांगटी निज रूम रूम पलि आसला एवं जैक अवहित झील सांगे पहुँचला तापर से परीक्षार समय आसला कौन परीक्षा करेंगे ठीक जेबे जी वर्षा हो थाए अवहित झील सांगटी बाहर निजर सुरक्षापी भेन्टी गोटे छोट शिशुरे से रखी क्लोरोफ्लोर कार्बन क्लोरोफ्लोर कार्बन मान जो लिक्विडटा को जो नाक छुई दे नाक पकईदे तार सेन्स पल अवहित झील सांगटी मैंने गला बेले जो से परीक्षापी जाऊला बहित झीर स्वामी को परीक्षा करने भाविले तेणु से परीक्षा करने गला बेले से सांगे गोटे क्लोरोफ्लोर कार्बन शिशुटे नहीं कारण जदि कौन सी मानने बहित झीर स्वामी कौन सी बल प्रयोग कैसे से क्लोरोफ्लोर कार्बन प्रयोग करसी योजना मुताबक झीटी क्लोरोफ्लोर कार्बन नहीं बाहर ये संध्या समय ठीक राति अधराति बेलू बहित झील सांगटी सरी अवहित झील सांगटी बहित झीर घरे पहुँचला मान बहित झील तो ना बहित झीर स्वामी से घरे कुटे ओटो जा झिपिझिप बर्षा रात अवहित झील सांगटी बहित झील सांगर घर सामने पहुँचला ओटो रु ओह पैसा दे ओटोवाला को विदा करदे राति से बारटा पाखापाखी
କିଛି ସମୟ ବାହାରେ ଠିଆ ହେବା ଭିତରେ ତାର ପୋଷାକ ଓଦା ଯାଇଥିଲା। କବାଟ ଠକ୍ ଠକ୍ କରିବାରୁ ବିବାହିତ ଝିଅର ସ୍ୱାମୀ କବାଟ ଖୋଲିଲା। ବର୍ଷା ରାତିରେ ବାହାରେ ଜଣେ ଅଜଣା ଯୁବତୀକୁ ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହେଲା ଓ ଆସିବାର କାରଣ ପଚାରିଲା। ବିବାହିତ ଝିଅର ସ୍ୱାମୀ ଅବିବାହିତ ଝିଅଟିକୁ ବାହାରେ ଦେଖିଲା ଏବଂ ଅଧରାତିରେ ଜଣେ ଅଚିହ୍ନା ଚିହ୍ନାଏ ନା ଜଣେ ଅଚିହ୍ନା ଯୁବତୀ ଆସି ଘର ସାମ୍ନାରେ ଅଧରାତିରେ ପହଞ୍ଚିଛି। ପୁଣି ମାନେ ପ୍ରବଳ ବର୍ଷା, ତେଣୁ ସେ ଆଶ୍ଚର୍ଯ୍ୟ ହେଲା ଏବଂ ଆସିବାର କାରଣ ପଚାରିଲା। ଅବିବାହିତ ଝିଅଟି ବହୁତ ଅସୁବିଧାରେ ପଡ଼ିଛି ଓ ରାତିକ ପାଇଁ ଆସିବାକୁ ଚାହୁଁଛି ବୋଲି କହିଲା। ବିବାହିତ ଝିଅର ସ୍ୱାମୀ ପ୍ରଥମେ ନାହିଁ ବୋଲି ମନା କରୁ କରୁ ପୁଣି କ'ଣ ଭାବି ତାକୁ ଭିତରକୁ ଡାକିଲା ଓ ଭିତରପଟୁ କବାଟ ବନ୍ଦ କଲା। ଯେହେତୁ ଜଣେ ଗୋଟେ ପୁରୁଷ ଘର ଭିତରେ ଅଛି, ତେଣୁ ପ୍ରଥମେ ସେ ଅଚିହ୍ନା ଯୁବତୀକୁ ଘର ଭିତରେ ଆଶ୍ରୟ ଦେବା ପାଇଁ ବିବାହିତ ଝିଅର ସ୍ୱାମୀ ଚାହୁଁଥିଲା, କିନ୍ତୁ କ'ଣ ଭାବି ସେ ତାକୁ ଭିତରକୁ ଡାକିଲା ଏବଂ ଭିତରପଟୁ କବାଟ ବନ୍ଦ କଲା। ଭିତରେ ଦୁହେଁ କିଛି ସମୟ ସେମିତି ଚୁପଚାପ ବସିଲେ। ଝିଅଟିର ପୋଷାକ ଓଦା ଯାଇଥିବାରୁ ସେ ବଡ଼ ଅସ୍ୱସ୍ତି ଅନୁଭବ କରୁଥାଏ। ଅଧରାତି ସମ୍ଭବ ପୋଷାକ ଓଦା ହୋଇଥିଲା, ତେଣୁ ତାକୁ ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। ଅନ୍ୟ ଘରେ ଆଶ୍ରୟ ଥିବାରୁ ଲାଜରେ କିଛି କହିପାରୁନଥାଏ। ଅବଶ୍ୟ ସବୁ ଥିଲା ଅଭିନୟ, ସେ ଥିଲା ପରୀକ୍ଷାର ସମୟ। ଯେହେତୁ ଅବିବାହିତ ଝିଅଟି ପରୀକ୍ଷା କରିବା ପାଇଁ ଯାଇଛି ବିବାହିତ ଝିଅର ସ୍ୱାମୀକୁ, ତେଣୁ ବର୍ଷାରେ ଭିଜିଥିଲେ ମଧ୍ୟ ସେ ବିଶେଷ କିଛି ମାନେ କହୁନଥିଲା, ଚୁପଚାପ ରହୁଥିଲା ଏବଂ ଅସଲ ପରୀକ୍ଷାକୁ ସେ ଅପେକ୍ଷା କରିଥିଲା, ଠିକ୍ ସମୟକୁ ଅପେକ୍ଷା କରିଥିଲା। ହଠାତ୍ ବିବାହିତ ଝିଅର ସ୍ୱାମୀ ଆଲଣାରୁ ଶୁଖିଲା ଶାଢ଼ୀ ଓ ବ୍ଲାଉଜ୍ ଆଣି ପିନ୍ଧିବାକୁ ଦେଲା ଓ ନିଜେ ଅନ୍ୟ ଗୋଟେ କୋଠରୀକୁ ଚାଲିଗଲା। ବିବାହିତ ଝିଅଟି ଭାବିବାକୁ ଲାଗିଲା, ଏ ବୋଧ ପ୍ରକୃତରେ ଚରିତ୍ରବାନ, ପୁରୁଷଙ୍କ ପ୍ରତି ତା'ର ଧାରଣା ଭୁଲ ବି ହୋଇପାରେ, ହଉ ଦେଖାଯାଉ ଆଗକୁ କ'ଣ ହେଉଛି। କିଛି ସମୟ ପରେ ଗରମ ଗରମ କଫି ଓ ଫ୍ରାଏଡ୍ ବ୍ରେଡ୍ ନେଇ ପହଞ୍ଚିଲା ବିବାହିତ ଝିଅର ସ୍ୱାମୀ। ଏ ଭିତରେ ଝିଅଟି ନିଜର ସାଙ୍ଗର ଶୁଖିଲା ଶାଢ଼ୀ ଓ ବ୍ଲାଉଜ୍ ପିନ୍ଧି ସାରିଥାଏ, ସେ ତାକୁ କଫି ଓ ବ୍ରେଡ୍ ଦେଇ ନିଜେ ମଧ୍ୟ କଫି ପିଇଲା। ଝିଅଟି ଭାବିଲା ଏ ହେଉଛି ଠିକ୍ ସମୟ। ସେ କଫି ଓ ବ୍ରେଡ୍ର ସଦୁପଯୋଗ କରୁ କରୁ ବିବାହିତ ଝିଅର ସ୍ୱାମୀଙ୍କୁ ଦେଖି ଆକର୍ଷଣୀୟ ଭଙ୍ଗୀରେ ହସିଲା, କାରଣ ସେ ପରୀକ୍ଷା କରିବା ପାଇଁ ଆସିଥିଲା। ମାନେ ବିଭିନ୍ନ ମାନେ ଗୋଟେ ଆକର୍ଷଣ କରିବା ପାଇଁ ସେ ତା'ର ପ୍ରାଣପଣ ଚେଷ୍ଟା କଲା ଯେ କେମିତି ବିବାହିତ ଝିଅର ସ୍ୱାମୀ ତା ପ୍ରତି ଆକର୍ଷିତ ହେବ, ଏବଂ ସେ ମାନେ ପରୀକ୍ଷା କରିବା ପାଇଁ ଯଦି ସେ ଆସିଥିଲା ତେଣୁ ସେ ତା'ର ସବୁ ପ୍ରକାର ଚେଷ୍ଟା କଲା। ସେ କିଛି ବୁଝିପାରୁନଥାଏ କାହିଁକି ଏମିତି ହସୁଛି ଝିଅଟି, କ'ଣ ତା'ର ଉଦ୍ଦେଶ୍ୟ, ନା ସେ ହସୁ ତା'ର କିଛି ହେବାର ନାହିଁ, ସେ କିଛି ଭାବିବାର ନାହିଁ, ଏମିତି ଭାବୁଥାଏ ବିବାହିତ ଝିଅର ସ୍ୱାମୀ। ଭୟଙ୍କର ଗଡ଼ଗଡ଼ ହେବାରୁ ଝିଅଟି ଉଠିଯାଇ ନିଜ ଜାଗାରୁ ଝିଅଟି ନିଜ ଜାଗାରୁ ଉଠିଯାଇ ବିବାହିତ ଝିଅର ସ୍ୱାମୀ ପାଖରେ ଲାଗିଯାଇ ବସିଲା ଓ ହାତଟି ଜାଣି ଜାଣି ତା'ର ଜଙ୍ଘ ଉପରେ ରଖିଲା। କିଛି ସମୟ କଥାବାର୍ତ୍ତା ପରେ ଝିଅଟି ତା'ର ଆଖିରେ ଦେଖିପାରିଲା ଏକ ହିଂସ୍ର ବ୍ୟାଘ୍ରର ଲୋଲୁପ ଚାହାଣୀ। ମାନେ ଘଡ଼ଘଡ଼ି ବର୍ଷା ଘଡ଼ଘଡ଼ି ସମୟରେ ଝିଅଟି ଦୌଡ଼ିକି ପଳାଇଲା ଏବଂ ବିବାହିତ ଝିଅର ଯେଉଁ ସ୍ୱାମୀ ତା ପାଖରେ ଯାଇକି ପହଞ୍ଚିଲା ଏବଂ ଜାଣିକି ନା ମାନେ ପରୀକ୍ଷା କରିବା ପାଇଁ ତା'ର ଯେଉଁ ସଂଯମତା ବା ତା ଚରିତ୍ର ବା ସେ ଗୁଣକୁ ପରୀକ୍ଷା କରିବା ପାଇଁ ସେ ଜାଣି ଜାଣି ତା ହାତଟି ଝିଅର ବିବାହିତ ଝିଅର ସ୍ୱାମୀର ଜଙ୍ଘକୁ ରଖିଲା। ଆଉ କିଛି ସମୟ ଏମିତି ଗଲା ପରେ ଅବିବାହିତ ଝିଅଟି ଦେଖିପାରିଲା ଯେ ବିବାହିତ ଝିଅର ସ୍ୱାମୀ ଆଖିରେ ଗୋଟେ ହିଂସ୍ର ଚାହାଣୀ, ଗୋଟେ ଲୋଲୁପ ଚାହାଣୀ, ସେ ଚାହାଣୀ ଗୋଟେ ହିଂସ୍ର ବ୍ୟାଘ୍ରର, ସେ ଚାହାଣୀ ଗୋଟିଏ ଶିକାରୀ ବାଘର। ସତେ ଯେମିତି ପଞ୍ଝା ମାରି ଶିକାର କରିବାକୁ ସେ ଉଦ୍ୟତ, ଗୋଟେ ଶିକାରୀ ବାଘ ସଦୃଶ ବିବାହିତ ଝିଅର ସ୍ୱାମୀ ମାନେ ଶିକାର କରିବାକୁ ଉଦ୍ୟତ। ସେ ଡରିଗଲା ଟିକେ, ହଉ ଦେଖାଯାଉ କ'ଣ ହେଉଛି ଆଗକୁ, କାଳେ ତା ଧାରଣା ଭୁଲ ହେଇପାରେ, ଏମିତି ଭାବୁ ସେ ଭାବୁଥିଲା କାଳେ ତା ଧାରଣା ଭୁଲ ବି ହେଇପାରେ, କାହିଁ ମାନେ ମାନେ ଜଣକୁ ମାନେ ଚରିତ୍ରକୁ ସନ୍ଦେହ କରିବ, ଦେଖାଯାଉ ଆଗକୁ କ'ଣ ହେଉଛି। ହଠାତ୍ ବିବାହିତ ଝିଅର ସ୍ୱାମୀ ସବୁ ସଂଯମତା ହରାଇ ମାଡ଼ି ବସିଲା ତାକୁ, ଆଉ ହିଂସ୍ର ଭାବରେ ତାର ବ୍ଲାଉଜ୍ ବୋତାମ ଖୋଲିବାକୁ ଲାଗିଲା। ସେ ତାକୁ ଧକ୍କାଟିଏ ମାରି ଉଠି ଆସିବ ଭାବୁ ଭାବୁ ଗୋଟେ ପୁରୁଷର ନିବିଡ଼ ଆଶ୍ଲାସ ଭିତରେ ଛନ୍ଦି ହୋଇ ପଡ଼ୁଥିଲା। ତାର ଖୁବ୍ ପାଖରେ ଥିଲା ଭେନିଟି ଓ ତା ଭିତରେ ଥିଲା ତାର ସୁରକ୍ଷା ଅସ୍ତ୍ର କ୍ଲୋରୋଫ୍ଲୋର କାର୍ବନ, କିନ୍ତୁ ତାକୁ ଲାଗିଲା ସେ ବୋଧହୁଏ ନିଜର ସୁରକ୍ଷା ହିଁ ସେ ଚାହୁଁନାହିଁ। ଏଇଠି ଗୋଟିଏ କଥା କହିବି, ପୁରୁଷ ଓ ନାରୀ ଯେଉଁ ପରସ୍ପର ପ୍ରତି ଦୁର୍ବଳତା, ସେ ଦୁର୍ବଳତା ହିଁ ବୋଧେ ତାକୁ ମାନେ
ଅଟକେଇ ଦେଉଥିଲା ଏଇ କ୍ଲୋରୋଫ୍ଲୋର କାର୍ବନ ପ୍ରୟୋଗ କରିବା ପାଇଁ। ତେଣୁ ସେ ଚାହୁଁନଥିଲା ସେ କ୍ଲୋରୋଫ୍ଲୋର କାର୍ବନ ପ୍ରୟୋଗ କରି ଖସି ଆସିବା ପାଇଁ। ତାର ଖୁବ୍ ପାଖରେ ଥିଲା ଭେଣ୍ଟି ଓ ତା ଭିତରେ ଥିଲା ତାର ସୁରକ୍ଷା ଅସ୍ତ୍ର କ୍ଲୋରୋଫ୍ଲୋର କାର୍ବନ, କିନ୍ତୁ ତାକୁ ଲାଗିଲା ସେ ବୋଧହୁଏ ନିଜର ସୁରକ୍ଷା ହିଁ ଚାହୁଁନାହିଁ। ସତେ ଯେମିତି ସମ୍ମୋହିତ ସେ, ସତେ ଯେମିତି ବିମୋହିତ ସେ। ତାକୁ ଖୁବ୍ ଭଲ ଲାଗୁଥିଲା ପୁରୁଷର ଆଲିଙ୍ଗନ, କେବେ ପୁରୁଷର ଛୁଆଁ ପାଇନଥିବା ସେ ଝିଅରୁ ନାରୀ ପାଲଟି ଯାଉଥିଲା। ଭୁଲିଗଲା ସେ ସବୁକିଛି, ଭୁଲିଗଲା ନିଜ ସାଙ୍ଗ କଥା, ପରୀକ୍ଷା କଥା। ତାକୁ ଲାଗୁଥିଲା ସତେ ଯେମିତି ଏକ ଭିନ୍ନ ଦୁନିଆରେ ହଜିଯାଉଛି ସେ। ଅବିବାହିତ ଝିଅଟି ବିବାହିତ ଝିଅର ସ୍ୱାମୀ ପାଖରେ ନିଜକୁ ଗୋଟେ ପ୍ରକାର ସମର୍ପଣ କରିଦେଇଥିଲା ଏବଂ ସେ ଜାଣି ଜାଣି ମାନେ ତାକୁ ବାଧା ଦେଉନଥିଲା ବା ଜାଣି ଜାଣି ତାର ଆଲିଙ୍ଗନ ଭିତରେ ସେ ନିଜକୁ ହଜେଇ ଦେଇଥିଲା। ରାତି ପାଇଁ ସକାଳ ହେଲା, ବିବାହିତ ଝିଅର ସ୍ୱାମୀ ଉଠିବା ପୂର୍ବରୁ ସେ ନିଜର ଶୁଖିଲା ପୋଷାକ ପିନ୍ଧି ବାହାରକୁ ଚାଲି ଆସିଲା ଓ ଅଟୋ ଧରି ରୁମ୍ରେ ପହଞ୍ଚିଲା। ନିଜ ସାଙ୍ଗ ସହ ଚା ଜଳଖିଆ ଖାଉ ଖାଉ ସେ ହସି ହସି କହିଲା, ଗୋଟେ ରାତି ରହିଲି ତୋ ସ୍ୱାମୀ ସହ, ମୋତେ ଛୁଇଁବା ତ ଦୂରର କଥା, ଆଡ଼ ଆଖିରେ ବି ଚାହିଁଲାନି, ମୁଁ ହାରିଗଲି ସାଙ୍ଗ, ତୋ ସ୍ୱାମୀ ପ୍ରକୃତରେ ରାମଚନ୍ଦ୍ର। ମାନେ ପ୍ରକୃତି ସତ କଥାରେ ସେ ନିଜ ସ୍ୱାମୀକୁ ଏ ନିଜ ସାଙ୍ଗକୁ କହିଲା ନାହିଁ। କିଭଳି ଭାବରେ ବି ସେ ନିଜ ସାଙ୍ଗକୁ ସେ ସତ କଥାଟି କହିବ, ଯେଉଁ ସତ କଥାଟି କେବଳ ସେ ବିବାହିତ ଝିଅର ସ୍ୱାମୀ ଏବଂ ତା ଭିତରେ ସୀମିତ ରହିଗଲା ସବୁଦିନ ପାଇଁ, ହୁଏତ କାହାରିକୁ ଜଣାପଡ଼ିଲା ନାହିଁ। ଏବଂ ବିବାହିତ ଝିଅର ସ୍ୱାମୀ ଭାବିଲା ପ୍ରକୃତିରେ ତା ସ୍ୱାମୀ ରାମଚନ୍ଦ୍ର।